ଦେଖନ୍ତୁ ଏଇ ପୋକଟିକୁ ଯେଉଁଟା ତଳା ଉପଡ଼ିଲା ବେଳେ ଗୋଡ଼ରେ ଲାଗିଅଛି, ଦେଖିନିଅନ୍ତୁ। ଏଇ ପୋକଟିକୁ ଆମେ କହୁଛେ ଜୁକ, ଏ ଲାଗିଯାଇକି ସବୁ ରକ୍ତ ପିଇ ଯାଇଥାଏ ଗୋଡ଼ରୁ। ଦେଖନ୍ତୁ କେନକ ହେଇଛି, ସିଲି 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 ଟାଇପ୍ର। ଆଉ ଏତିକି ତଳା ସବୁ ଉପାଡ଼ିଛି, ଆଉ ସେପଟୁ ଯାଇଛି ତଳା ରୋଇବା ପାଇଁ। ଏଇ ଜୁକଟିର ଯେତେବେଳେ ଲୁଣ ପକାଇ ଦିଆଯାଏ ଏହା ମରିଯାଇଥାଏ। ଆଉ ଏହାକୁ ଆପଣମାନେ ନିଜ ଭାଷାରେ କ'ଣ କହନ୍ତି ଏଇ ପୋକଟିକୁ, କମେଣ୍ଟ କରନ୍ତୁ। ଦେଖନ୍ତୁ କେନା ଦେଖାଯାଇ ରକ୍ତ ପିଇଗଲାଣି ସବୁ।